ହେ ଲକ୍ଷ୍ମୀ, ଶୁଣୁଛ କି? ବାହାରେ ତ ବହୁତ ଖରା। ଏମିତି ଗରମରେ ମୋ ମନ ଆଉ କୌଣସି 56 ଭୋଗକୁ ଯାଉନି କି ସୁଆଦିଆ ପିଠାପଣାକୁ ବି ଖୋଜୁନି। ମୋର ପ୍ରିୟ ପଖାଳ ଭାତ ନେଇକି ଆସନ୍ତନି, ମୋତେ ବହୁତ ଭୋକ ନାଥ, କରିଲାଣି। ଆପଣଙ୍କ ଲୀଳା ଆପଣଙ୍କୁ ଜଣା। ବ୍ରହ୍ମାଣ୍ଡର ନାଥ ହୋଇ ମଧ୍ୟ ଆପଣଙ୍କର ପଖାଳ ଭାତ ଉପରେ ଏତେ ଲୋଭ। ହେଉ, ଆପଣଙ୍କ ପାଇଁ ତ ମୁଁ ସବୁବେଳେ ପ୍ରସ୍ତୁତ। କିନ୍ତୁ ଆଜି କେଉଁ ପଖାଳ ଆଣିବି କହିଲେ? ଆପଣଙ୍କର ତ ପୁଣି 8 ପ୍ରକାରର ପଖାଳ ପସନ୍ଦ। ତୁମ ହାତର 8 ପ୍ରକାର ପଖାଳ ମନେ ପଡ଼ିଗଲେ ତ ପାଟିରୁ ଲାଳ ବୋହି ଯାଉଛି। ସେଗୁଡ଼ିକ କ'ଣ ମୋର ମନେ ନାହିଁ ଭାବୁଛ କି? 8 ପ୍ରକାର ପଖାଳ ନାମ ହେଉଛି ଦହି ପଖାଳ, ପାଣି ପଖାଳ, ଅଦା ପଖାଳ, ମିଠା ପଖାଳ, ମଲ୍ଲିଫୁଲ ପଖାଳ, ଟଭା ପଖାଳ, ଘିଅ ପଖାଳ, ଚିପୁଡ଼ା ପଖାଳ। ବାଃ ପ୍ରଭୁ, ଆପଣଙ୍କର ତ ସବୁ ନାମ ମନେ ଅଛି। ହେଲେ ଖାଲି ପଖାଳ କଂସାଏ ପିଇଦେଲେ କ'ଣ ପେଟ ପୂରିବ? ତା ସାଙ୍ଗକୁ ଶାଗ ଭଜା, ବଡ଼ିଚୁରା, କଦଳୀ ଭଜା ନହେଲେ କ'ଣ ପଖାଳ ଜମିବ? ଆହା, ତୁମେ ତ ମୋ ମନ କଥା ବୁଝିଗଲ। ଶୀଘ୍ର ଯାଅ ଲକ୍ଷ୍ମୀ, ଆଜି ମୋ ପାଇଁ ପଖାଳ କଂସା ସହିତ ସବୁ ବ୍ୟଞ୍ଜନ ସଜେଇ ନେଇ ଆସନ୍ତୁ। ଜୟ ଜଗନ୍ନାଥ।